ହ୍ୟାଲୋ। ହ୍ୟାଲୋ, ଇଏ ରାନୀ ପଣ୍ଡା କି? ମୁଁ ସଞ୍ଜୀବ କହୁଥିଲି ନିଜେ, ହଁ। କୋଉଠୁ ପାଇଲେ ନମ୍ବର? ମୋ ନମ୍ବରଟା ଫେସବୁକରୁ ମିଳିଲା। ଇଚ୍ଛା ହେଲା ତ ବର୍ତ୍ତେ ଟିକେ କରିଦେନି କଲ୍ ଆଉ। ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ? ହଁ, ଫେସବୁକରୁ, ଫେସବୁକ, ହଁ, ଫେସବୁକରୁ ତ ଆଉ। ଆପଣ ଫେସବୁକରୁ ନମ୍ବର ପାଇ କଲ୍ କଲେ? ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି? ନା, କିଛି ନାହିଁ। ଏଟା ମୁଁ ଦେଖୁଥିଲି, ଏଟା ହଉଛି ରାନୀ ପଣ୍ଡା ନା ରାଣ୍ଡି ପଣ୍ଡା? ବର୍ତ୍ତମାନ କ'ଣ ଜାଣିଲେ ଆପଣ? ମୋର ଇଏ କୋଇଲି କଣ୍ଠ ବୟସ ଶୁଣିକି ମୁଁ ଜାଣି ସାରିଲିଣି ତମେ କିଏ। ତମେ ହେଲ ରାଣ୍ଡି ପଣ୍ଡା, ହଁ। ତାପରେ କ'ଣ କରିବ? ଆରେ ନା, କରିବା ପାଇଁ ତ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ମୋର ଥଳକୂଳ ପାଇବନି। ଆଉ ଖାଲି ମଝିରେ ମଝିରେ ଟିକେ କରିଦେଉଥିବି କଲ୍ ଆଉ। ଆଉ ଥରେ କଲ୍ କରିବ? ହଁ, ଟିକେ କରିମି ଆଉ। କ'ଣ ଚାହୁଁଛ କହିଲ କ'ଣ? ଆରେ ନା, ଆଉ କିଛି ଚାହୁଁନାହିଁ। ଖାଲି ଟିକେ ସେମିତି ଟିକେ ନମ୍ବରଟା ପାଇଗଲି ବୋଲି କଲ୍ କରିଦେଇଥିନି ଆଉ। ଫୋନଟା କରିବ, କିଛି ଗୋଟେ କାରଣ ରଖି ଫୋନ କରିଥିବ ନା। ସେମିତି କେମିତି ଫୋନ କରିବ? ଆରେ, ତମେ ଗାଳି ଦବ କରିବ, ମୁଁ ସେଥିପାଇଁ କିଛି କହୁଥିଲିନି। ହଉ, ଠିକ ଅଛି, ଶୁଣ। ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ। ଏଇଥିପାଇଁ ମୁଁ କହୁନଥିଲି। ଆରେ ନା ନା, ତମେ ଆମ ଘର ପାଖକୁ ଆସନି। ଆମ ଗାଁର ଯୋଉ ବେଦ ଛୁଆ ସବୁ ଅଛନ୍ତି, ସେ କାଳେ କ'ଣ ସବୁ କରି ପକେଇବେ ଯଦି, ପୁଣି ତମେ ଲାଷ୍ଟକୁ ମତେ ଦୋଷ ଦବ।